ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଚନ୍ଦ୍ରବିଲି ଗ୍ରାମ ପଞ୍ଚାୟତବାସୀ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ଧନ୍ୟବାଦ ଜଣାଉଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ସ୍ୱାଗତ କରିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ବହୁ ସମୟ ଧରି ଲୋକମାନେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆଗେଇ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିବା ପାଇଁ ଆସୁଛନ୍ତି। ଗାଁରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶହୀଦଙ୍କ ଜନ୍ମ ମାଟିରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ହିଙ୍ଗୁଳାଙ୍କର ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଳଚେରର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ତେବେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶହୀଦ ବିକା ନାୟକଙ୍କ ଜନ୍ମ ମାଟି ଚନ୍ଦ୍ରବିଲ୍ ଗାଁକୁ ଯାଇ ମାଟି ସଂଗ୍ରହ କରି ଶହୀଦ ପରିବାରଙ୍କୁ ସମ୍ମାନିତ କରୁଛନ୍ତି। ଏହାଛଡ଼ା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଦେଶ ଯେତେବେଳେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ନମନ କରୁଛି, ବନ୍ଦନ କରୁଛି, ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଆମକୁ ଆହୁରି ଗୌରବାନ୍ୱିତ କରେ ଯେ ଆମ ମାଟି ପାଇଁ ଶହୀଦ ହୋଇଥିବା, ସମର୍ପଣ ମନୋଭାବ ଦେଖାଇଥିବା, ତ୍ୟାଗ କରିଥିବା ବୀର ପୁରୁଷମାନଙ୍କୁ ପୁଣି ଥରେ ନମନ କରିବା ଏବଂ ସେ ମାଟିକୁ ନମନ କରିବା ଯେଉଁ ମାଟି ସେ ବୀର ପୁରୁଷଙ୍କୁ ଜନ୍ମ ଦେଇଛି ଏବଂ ଏ ଦେଶ ପାଇଁ ସେମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା, ସେମାନଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଶହୀଦଙ୍କ ଗାଁରେ କେନ୍ଦ୍ରମନ୍ତ୍ରୀ ଶହୀଦଙ୍କ ଜନ୍ମ ମାଟିରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଣ୍ଠୁମାଡ଼ି ନତମସ୍ତକ ହୋଇଥିଲେ ଶହୀଦଙ୍କ ମାଟିକୁ ଚନ୍ଦ୍ରବିଲ୍ ଯାଇ ସେଠାରେ ନତମସ୍ତକ ହୋଇଛନ୍ତି ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇ ଶହୀଦ ବିକା ନାୟକଙ୍କ ଜନ୍ମ ମାଟିକୁ ନମନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣାଯାଇଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେଉଁ ଶହୀଦମାନେ ଆମ ପାଇଁ ଜୀବନ ଦେଇଛନ୍ତି, ଆମ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି, ଆମେ କିଭଳି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବୁ, ଦେଶ କିଭଳି ଆଗକୁ ବଢ଼ିବ, ସେଥିପାଇଁ ସେମାନେ ନିଜ ଜୀବନକୁ ଖାତିର କରିନାହାନ୍ତି ଏବଂ ସୁରକ୍ଷାକୁ, ଦେଶର ସୁରକ୍ଷାକୁ, ଦେଶ ମାତୃକାର ସୁରକ୍ଷାକୁ ସର୍ବାଗ୍ରେ ରଖିଛନ୍ତି। ସେମାନଙ୍କୁ ମନେ ପକାଇବା ସେମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଯାହା ବିଭିନ୍ନ ଜାଗାରେ ଆୟୋଜିତ ହେଉଛି ଏବଂ ଆଜି ଶହୀଦ ବିକା ନାୟକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶହୀଦ ବିକା ନାୟକଙ୍କର ଜନ୍ମ ମାଟି ହେଉଛି ଚନ୍ଦ୍ରବିଲ୍। ତେବେ ତାଳଚେରରେ ଯାଇ ଚନ୍ଦ୍ରବିଲ୍ ଗାଁରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାଟି ସଂଗ୍ରହ କରୁଛନ୍ତି ସେଇ ବୀର ମାଟିଙ୍କ, ସେ ବୀର ପୁତ୍ରଙ୍କର ମାଟିକୁ ନମନ କରୁଛନ୍ତି ଏବଂ ଶହୀଦକୁ ପ୍ରଣାମ ଜଣାଇଛନ୍ତି। ତାଳଚେରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବର୍ତ୍ତମାନ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶହୀଦ ବିକା ନାୟକଙ୍କ ଜନ୍ମ ମାଟି ଚନ୍ଦ୍ରବିଲ୍ ଗାଁକୁ ଯାଇ ମାଟି ସଂଗ୍ରହ କରିଛନ୍ତି ଏବଂ ଶହୀଦଙ୍କ ପରିବାରକୁ ସମ୍ମାନିତ କରୁଛନ୍ତି। ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ କିଛି ସମୟ ପରେ ଯୋଗ ଦେବେ ଏବଂ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇବେ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଛେଣ୍ଡିପଦାର ପରଙ୍ଗ ପଞ୍ଚାୟତ ଅଫିସରେ ବିଜେପି ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଯୋଗ ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀଙ୍କର ତାଳଚେର ଗସ୍ତରେ ତମାମ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୋ ଦେଶ ମୋ ମାଟିର ଯେଉଁ କାର୍ଯ୍ୟକ୍ରମ ତା'ର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଶହୀଦ ଭିକା ନାୟକଙ୍କର ଗାଁ ମାଟିକୁ ଯାଇ ସେଠାରେ ନତମସ୍ତକ ହୋଇ ସେ ମାଟିକୁ ନମନ କରିବା ସହ ମାଟି ସଂଗ୍ରହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ
जहार उद्देश्य हेउछि देश पाई जो वीर शहीद माने बलिदान देछंती तांकु मने पकेबा तांको परिवार को सम्मानित करबा से माटी को नमन करबा एवं से शहीद कर वंदना करबा ता सहित तांकर समर्पण पाई तांकु धन्यवाद जणैबा बा कृतज्ञता जणैबा।